हेलो सांगो, तू व्यस्त हो ना बाहर बा? हाँ आज बिहर उड़े दो सांगो साथी ठीक है कोड़े बार लो कौन लगे पांच सौ आंदोलन कोड भी अरे मैं सांगोर भोज जाऊँ सब पिला मैं सांगोर जब वो तो ठीक है चाह पामे तेरे दरकार तो ना वो बिल्ला रंगा पांच सौ दरकार आवने ना किच्छे आप बोल सको नहीं जीबा घरे कोड़ियाँ का बड़ा बस्ती में मुंह अड़ी जीबे दिन रात खट्टी भी तापर पांच सौ आज बढ़े दियो कल बढ़े दियो कौन एडे चल की मतलब गोटे पाइम एटीएम जितेबाला दरकार मत खाली दे दियो गोटे मिनट रो फोन आसला चाकरी बचल तो मागे कथा कौन कर पार्टी चुप कर हेलो हाँ हाँ मुझे पहुंच व्यस्त होने का फोन आसला जान कार मुझे जानी नहीं कहीं जानव एटी मत खाली लोक बंधा पकाओ जानवे किसी आवश्यक भी नहीं तुम्हारा अरे तुम्हें जाकि लोन रे बढ़ मत दसटा माइक ना आस मो चढ़े कल कर चढ़े मुझे गवर्नमेंट चाकरी कर तुल ना सी मो घर तेल को केवल तुम पाई ये होती कोड़िया भाया घर बस भी मोरी भाग्य गोटे बण भालू जोटे मतलब भी बिलई कर सारे बेस्ती कुआ आवश्यक ना ग्रुप को चल से जो गाड़ी चोरी होता है तुम्हें चल आज मुझे बंधा पारि पारे तुम्हें जीव मो सांग बुझ बुझ चल बस कौन पे उठ हाँ सुन बार नि लगू ना कौन कर कबड्डी खेलु ମ୍ୟାଡମ୍ କରି ବିକିଦେବି କଣ ଗାଡି ମୁଁ ରଞ୍ଜନ ବେହେରା ଗୋଟିଏ ଲୋକ ଯିଏ ଧଳାକୁ କଳା କଳାକୁ ଧଳା କରିପାରେ ଆରେ ଏମିତି କେତେ ଲୋକଙ୍କୁ ଏମିତି ହଜମ କରି ଚୋବେଇ ଖାଇଦେଇଛି କଣ ଲୋନ୍ ଗୋଟିଏ ମୁଁ ସୁଝିଛି ତମେ ମୋ ଉପରେ ଭରସା ନାହିଁ ଆଜି ବି ମ୍ୟାଡମ୍ ଆସନ୍ତୁ ତାଙ୍କର ବି ଆଜି ନେବି ଲୋନ୍ ଲୋନ୍ ତାଙ୍କଠୁ ବି ନେବି ଦେଖିବ ଏମିତି ଲୋନ୍ ନେଇ ନେଇ मलाई गाड़ी था तो चल चल जब भल लगे गाड़ी कौन गाड़ी मलाई मु काली गोटे न्यू आकिया किनी चला चला ए लोकडा मुंड मुंड खराब हेजी निसा हेली हेजी कोउ तेरे जीव बाचो बुलेट रे जीव ना स्कूटर रे जीव को गाड़ी रे जीव अधिया नाली पानी पड़ी जाई छी कि एटा बुबुना रो तम पुअर गाड़ीटा हे तमे ए गाड़ी रे जीव बस बस मुने लाज नै एटा उठो ना जीव आमे हेटी कि हे गेला ना ତମକୁ ହୁସିଆର କରିଦଉଛି ଆରଥରକ ମୁଁ ଆସିଥିଲି ଲୋନ୍ ପାଇଁ ନଣ୍ଡା ଦେଉଳ କରିଦେଲା ସେ ଯୋଉ ରଞ୍ଜନ ବେହେରା ହେଲା ତାକୁ ଟିକେ ବାଗେଇ ସାଗେଇ ତାକୁ ଟିକେ ଦୃଷ୍ଟି ରଖୁଦବ ହେଲା କେତେବେଳେ କହିବନି ମୁଁ ତମର ସ୍ୱାମୀ ବୋଲି ହେଲା ତମେ ଗୋଟେ କାମ କରିବ ମୁଁ ଯାଉଛି ଚାକି ଦିଏ ନେଲେ ବି କେୟାରଫୁଲ କି ଇଂଲିଶ ପୁରା ଖଣ୍ଡେ ଇଂଲିଶ ମ୍ୟାଡମ୍ ନମସ୍କାର ଯିଏ ଗ୍ରୁପ କରିଛି ସେମାନେ ଆସୁନାହାନ୍ତି ତାଙ୍କ ସ୍ୱାମୀ ନା କହିଛି ହସ୍ପିଟାଲ କେତେ ସମୟ ଅପେକ୍ଷା କଲେଣି ମୁଁ ତମେ ଆସ ଦୁଇ ଘଣ୍ଟା ପରେ ଆସିଗଲ ଆଉ ପୁରା ସଜବାଜ ହେଇ ସିନ୍ଦୁର ଲଗାଇ ପାଉଡର ଲଗାଇ ମୁଁ ଖରା ଠୁ ଆସିକି ବସିଛି ମ୍ୟାଡମ୍ ନା ତମ ଘର ଚାକର ହଁ ତମେ ଆସିବ ସନ୍ଧ୍ୟାବେଳେ ସଜବାଜ ହେଇ ପୁରା ଚଇନି ଚିକଣ ହେଇ ସନ୍ଧ୍ୟାବେଳେ ଆସିବେ ଆଉ ନମସ୍କାର ମାନେ ଚୁଲି ଫୁଙ୍କି ଅଭ୍ୟାସଟା ଅଛି ତ ରହିଯାଇଛି ସେଟା ଟିକେ ଛଡେଇକି ରଖନ୍ତୁ ଏଥର
କୁହାଯାଉ କଣ ପାଇଁ ଆମକୁ ଡକା ଗଲା। ମୁଁ ମୋର ଭାତ ବସେଇଦେଲି, ମୋର ଖାଇକି ପିଇକି ଆସିଥାନ୍ତି। ଗଜପତି ଆମକୁ ଡାକିଦବ। ହଉ ଭାଇ ତମେ ବସିଲ, ଆପଣଙ୍କୁ ଦେଖିଲା ନା ବୁଝ। ବସ ବସ ବସ, ହଉ ବସିଗଲେ। ଏଥିରେ କୁହାଯାଉ କଣ କାରଣ, କଣ ପାଇଁ ମିଟିଂ ଡକାଯାଇଛି। ଏଠି ମିଟିଂ ଡକାଯାଇଛି ଏଇଥିପାଇଁ କି ଆପଣ ମାନେ ଯୋଉ ଲୋନ ନେଇଛନ୍ତି, ସେ ଲୋନ ପଇସା ଗୁଡା ଆପଣ ସୁଝିବେ। ଆଉ ତମକୁ ଲୋନ ଦିଆ ହବା, ଆମେ ସୁଝିବୁ। ଅଡୁଆ ଲୋକ କୋଡି ଗାଡିଟା ଚୋରି ହେଇଛି, ଆପଣଙ୍କୁ ଦେଖିଲା ନା ବୁଝ। ମତେ ବହୁତ ଥର ଦେଖିଛ, ତମେ ବସ ଚୁପଚାପ ପାଇଁ ବସୁନ। ରାଜ୍ୟ ଶୁଣ ନାହିଁ, ଆପଣ ମାନେ ଯୋଉ ଲୋନ ଟା ନେଇଛନ୍ତି ଆପଣ ସେଟା ଯେତେ ଶୀଘ୍ର। ମ୍ୟାଡମ 200 କୋଟି ନେଲେ କେତେ ସୁଝିବାକୁ ପଡିବ? ଆପଣ କେତେ ବର୍ଷରେ ସେ 200 କୋଟି ସୁଝିବେ? ହଁ 15 ଦିନରେ। 15 ଦିନରେ ଆପଣ ଇନକମ କେତେ? ଦେଢ଼ ମାନେ ମାନେ ମାସକୁ 150 ଟଙ୍କା ଟୋଲ ଟାଣିଲେ। ପଣସ ବିକିଲେ ମାନେ 50 ଗଛ ଲଗେଇଛି। ଆପଣଙ୍କ 50 ଗଛ ଅଛି ନା ମ୍ୟାଡମ? ଗୋଟେ ପଣସ, ଗୋଟିଏ ପଣସ ବିକିକି ନା ଆପଣ ଲୋନ ସୁଝିବେ? ପଣସରୁ ଯୋଉ ମଞ୍ଜି ବାହାରିବ, ମଞ୍ଜିରୁ ଗଛ, ଗଛରେ ହେଲେ ସେ ପୁଣି ଆହୁରି ପଣସ ଫଳିବ। ପ୍ରଭୁ ପଳେଇଲା ବସେଇଥିଲି। କୋଉ ଭାତ ବସେଇଥିଲ? ଚୁପେଇ ବସୁନ, କାଲି ବସେଇଥିଲି। ଭାଇ ଗଲନି ଭାଇ, ତମକୁ କେବଳ ମୋ ହଜବେଣ୍ଡଙ୍କ ପାଇଁ ଆଜି ମୁଁ ଫସିଛି। ହଜବେଣ୍ଡ ନାଁରେ ନେଇଥାନ୍ତେ ନା? ସରି ମ୍ୟାଡାମ, ମ୍ୟାଡାମ ମୁଁ ସୁଝିଦେବି ଦେଖିକି। ଆଉ କେତେ ଦିନ ଆପଣ ଡେଟ୍ ଦିଅନ୍ତୁ। 1 ଇୟର ଭିତରେ। 1 ଇୟର ରେ ଆପଣ ମାନେ ଲୋନଟା ସୁଝିବେ? ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ମ୍ୟାଡାମ, ସବୁ ଖର୍ଚ୍ଚ ଅଛି ନା, ତ ସବୁ ମେଣ୍ଟେନ କରିକି ମୁଁ କରିବି। ଫିର୍ ବି ଟ୍ରାଏ କରନ୍ତୁ ଜଲ୍ଦି ସୁଝିବା ପାଇଁ, ଠିକ୍ ଅଛି? ମିନତୀ ମହାରଣା କିଏ? ଆଜ୍ଞା ଆଜ୍ଞା, ମୁଁ ତାଙ୍କ ମିସେସ୍। ଆପଣଙ୍କ ନାଁ ମିନତୀ ମହାରଣା? ମୁଁ ସ୍ତ୍ରୀ ନା, ମୋ ପିଲା ପିଲା ଧରି ତାର ପଳେଇଲା, ଆଉ ମୁଁ ବାଧ୍ୟ ହେଇକି ଆସିଛି, ଆଉ କଣ କରିବି। ଏ ବସ୍ ରେ ପିଲା ଧରି ପଳେଇଲେ? ତମେ ଆଉ କାହାକୁ ଧରି ପଳେଇଲନି? ତମେ ଚୁପ୍ ହେଇ ବସିପାରୁନ? ଆପଣ ଲୋନ କେତେ କଣ ସୁଝିବେ କେମିତି? ମୋର ତ ଛୋଟ ପୁଅଟାକୁ ନେଇ ପଳେଇଲା, ଆଉ ମୁଁ ଆଉ ଗୋଟେ ବାହା ହେଲେ ବରଂ ଯୌତୁକ ପତ୍ର ଆଣିକି ତମକୁ ସୁଝିବି, ଆଉ କଣ କରିବି। ମାନେ ଆପଣ କେବେ ବାହା ହେବେ, ଯୌତୁକ ଆଣିବେ, ସୁଝିବେ? ଧୂମ କେତେ ଜଣ ଯିଏ ବସିଲେ ସେ କିଏ? ନାଇଁ ମୋ ମ୍ୟାଡାମ, ମୋ ନାଁ ଭାଲୁ। ଭାଲୁ? ତମ ନାଁ? ବଣ ଭାଲୁ। ତାଙ୍କ ସ୍ୱାମୀ ସିଏ? ଭାଲୁ ତମ ନା? ମୁଁ ଦେଇନି, ମୋ ସ୍ତ୍ରୀ ଦେଇଛି। ବଢିଆ ନାଁ ଦେଇଛି ସ୍ତ୍ରୀ ଆପଣଙ୍କର। ମୁଁ କିଛି କାମ କରୁନି ତ, ମୋ ନାଁ ଦେଇଛି ସେ ଭାଲୁ। ମୁଁ ତୋର ଦ୍ୱାରା କରୁନି, ସେ ଯାହା ଦଉଛି ମୁଁ ସେଇଆ ଚୁପଚାପ ସହୁଛି ଆଉ। ଲୋନ କ୍ୟାନସଲ ହେଇପାରିବନି କାହିଁକି? ୟାଙ୍କ ଗାଡି ଚୋରି ହେଇଥିବାରୁ। ମ୍ୟାଡାମ ରୁହନ୍ତୁ ମ୍ୟାଡାମ, କଣ କହିଲେ ମ୍ୟାଡାମ? ହଁ ଯାହା ଭାବୁଛ ସେଇଆ, ସେ ମୋ ହଜବେଣ୍ଡ, ବୁଝିପାରିଲ? ଏପଟ ତାଙ୍କର ଗାଡି ଚୋରି ହେଇଥିବାରୁ ସିଏ କେସ୍ କରିଥିଲେ। ତମେ ଟେନସନ ନିଅନି ଭାଇନା, ମୋର ଖାଇବା ଦାନା ପଣ୍ଡା ବୋଲି ଅଛନ୍ତି ଚିହ୍ନା ମୋର, ଯିବ ନିହାତି ଯେ 5 ବର୍ଷ ବଡ଼ ତମ ଗାଡି ଗୁଡ଼ାକୁ ଖୋଜିକି ଦେବେ, କିନ୍ତୁ ଦେବେ ଟଙ୍କା 5 ଦେବ। ତମର ମୁଖ୍ୟମନ୍ତ୍ରୀ ଚିହ୍ନା ଭାଇ ବସିଲ, କାଲି ବ୍ଲକ ଲିଷ୍ଟ ପକେଇଛି ଦେଲି। ମ୍ୟାଡମ କଣ କହୁଛନ୍ତି ଶୁଣ, ସାରଙ୍କ ଯୋଉ ଗାଡି ଚୋରି ହେଇଛି ମାନେ ସେ ମୋ ସ୍ୱାମୀ, ଜାଣିପାରୁଛ ତ? କୋଉ ଭଳିଆ ଘଟା କହିଲ? ନାଲି ନାଲି ହିରୋ ହୁଣ୍ଡା, ନାଲି ହିରୋ ହୁଣ୍ଡା, ତ ଫାଳେ ଲାଇଟ ନେଇ ଆଗୁଆ ଦେଇଥିଲେ, ସେଟା ଲେଖା ହେଇଛି ଖାତାରେ, ସେ ଗାଡିଟାକୁ ସେ ବିକି ଦେଇଛି। ଭାଉଜ ଯାଇଥିଲା? ଭାଉଜ ନେଇଥିଲା
ଗାଡି ଆଉ କଣ ଅଛି? ଆଉ କଣ ଅଛି? ଆନ୍ଧ୍ରରେ ପଳେଇଲା ଗାଡି ତ ତାକୁ ବିକ୍ରି ଯାଉଛୁ ବିକିଦେଲି ବିକ୍ରି ତମକୁ ପଇସା ଦେଲି ଶହେ ଟଙ୍କା ଅଟୋ ଖର୍ଚ୍ଚ ଦେଇ ନଦେଲି ମତେ ପଚାଶ ଦେଇଥିଲା ଆଉ ତାପରେ ଶହେ ଟଙ୍କା ଦେଲା ମୁଁ ତାକୁ ଦେଇଦେଲି ଫେରେଇଦେଲି ସେ ତା ଭିତରେ କଣ କରିଥିବ କି ମଦ ପିଇ ଦେଇଥିବ କଣ କରିବା ଘର ଲୋନ୍ ଟା କ୍ୟାନସଲ ହେଇଗଲା ଆକୁ ଆକୁ ଖାଲି ବାଡ଼ିବା ଦରକାର ଧର ତମ କ ମତେ ମାରିବ ମହିଳା ପୁରୁଷକୁ ଛୁଇଁ ପାରିବେନି ଆଇନଗତ ଅପରାଧ ଆଗରୁ ବହୁତ ଦେଖିଥିଲେ ଏବେ କିନ୍ତୁ ପ୍ରକୃତରେ ଦେଖ କଣ ମାରିବ ଶେଷ ଟିମ୍ କରିବି